ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍ଟି ସାର୍ଙ୍କ ଏକ ସୁନ୍ଦର କବିତାରୁ। ଭିଜା ଫୁଲସାର୍ଟ ତଳେ ଆମେ କେବେ ଦେଖିନୁ ବାପାମାନେ କାନ୍ଦିବାର ଦାୟିତ୍ୱର ଝାଳ ଭିଜା ଫୁଲସାର୍ଟ ତଳେ ହୃଦୟଟା ଧୀରେ ଧୀରେ ଶାଳଗ୍ରାମ ପାଲଟି ଯିବାର। ତ ସାଙ୍ଗମାନେ, ମୋର ଆଜି କବିତା ଆବୃତ୍ତି ଥିଲା କଲେଜରେ। କବିର କବିତା। କବିର କବିତା ଅଟେ ଏକ ନିଶା, ତା ପାଇଁ ଏହା ଜୀବନର ଦିଶା। ତ ସାଙ୍ଗମାନେ, ମୋତେ ଆଜି ଲଞ୍ଚ କରିବା ପାଇଁ ସମୟ ହେଇନଥିଲା। ସେଥିପାଇଁ ମୁଁ ଲଞ୍ଚରେ ଖାଇଥିଲି କେକ୍ ଆଉ ମୋ ସାଙ୍ଗ ଖାଇଥିଲା ଗୁପଚୁପ୍। ତାପରେ ସାଙ୍ଗମାନେ, ଆମେ ଯାଇଥିଲୁ ଗୋଟେ ସାହିତ୍ୟ ଆସରକୁ, ଯେଉଁଠିକି ଆମକୁ ଆଜି ଆମେ କଲେଜରେ ହିଁ ଅର୍ଗାନାଇଜ୍ କରିଥିଲୁ ଷ୍ଟୁଡେଣ୍ଟମାନେ। ତ ସାଙ୍ଗମାନେ, ଆଜି ଆମେ ଡିସ୍କସ୍ କରିଥିଲୁ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ। ତ ସୌମ୍ୟ ଏଇଠି ସମସ୍ତଙ୍କୁ ଏକ୍ସପ୍ଲେନ୍ କରୁଛି। ତୀର୍ଥଜୀ ମହାରାଜ, ଏପଟେ ହେଉଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ସେ 2500 ବର୍ଷ ତଳେ ଯେତେବେଳେ ସେ ଭାରତ ଭ୍ରମଣ କରିଥିଲେ, ଭାରତର ଚାରି ଦିଗରେ, ପୂର୍ବରେ, ପଶ୍ଚିମରେ, ଉତ୍ତରରେ, ଦକ୍ଷିଣରେ। ତ ସାଙ୍ଗମାନେ, ଏମିତି ଭାବରେ ମୋର ଦିନଟି ଆଜି ବିତିଥିଲା। ଆଉ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ସନ୍ଧ୍ୟା 7ଟାରେ ଆଜି ଲଞ୍ଚ କରିଥିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, do subscribe my channel.